ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ ଶାରୀରିକ ସମ୍ବନ୍ଧ ରଖିବା ନିରାପଦ କି ନିରାପଦ ନୁହେଁ। ଏଥିପାଇଁ କେଉଁ କେଉଁ ଦିଗ ଉପରେ ଦୃଷ୍ଟି ଦେବାକୁ ହେବ, କେଉଁ ସମୟରେ ସମ୍ବନ୍ଧ ରଖିବା ନିରାପଦ ଏବଂ କେଉଁ କେଉଁ ପ୍ରିକସନ୍ ନେବା ଯାହାଦ୍ୱାରା ଆମର ପିଲା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଆସନ୍ତୁ ଆଲୋଚନା କରିବା। କେଉଁ ସମୟରେ ଶାରୀରିକ ସମ୍ବନ୍ଧ ରଖିବା ନିରାପଦ ନୁହେଁ ତାହା ଜାଣିବା। ଯଦି ଭେଜିନା ଇନଫେକ୍ସନ୍ ହୋଇଥାଏ କିମ୍ବା ଯଦି ଆଗରୁ ବାରମ୍ବାର ମିସ୍କ୍ୟାରେଜ୍ ହୋଇଯାଉଛି, ଯଦି ସମୟ ପୂର୍ବରୁ ଆଗରୁ ଡେଲିଭରି ହୋଇଯାଇଥାଏ, ଯଦି ଆଗରୁ କୌଣସି ଜାଆଁଳା ଶିଶୁ ଜନ୍ମ ନେଇଥାନ୍ତି କିମ୍ବା ବହୁଦିନ ଧରି ଯଦି ପିଲା ରହୁନଥାଏ, ଏସବୁ କ୍ଷେତ୍ରରେ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ପ୍ରେଗନେନ୍ସି ସମୟରେ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଦେଖାଯାଉଥିବା ବିପଦ ଗୁଡ଼ିକ ହେଲା, ପ୍ରଥମ 3 ମାସ ଆବୋରେସନ୍ର ବିପଦ ଥାଏ। 3 ରୁ 6 ମାସ ମଧ୍ୟରେ ବ୍ଲିଡ଼ିଂ କିମ୍ବା ଲିକିଂ ହେବାର ବିପଦ ଥାଏ। ଯଦି ମହିଳାଙ୍କ ଶରୀରରେ ଆଗରୁ କୌଣସି ରିସ୍କ ଫ୍ୟାକ୍ଟର ଥାଏ, ତେବେ ଏସବୁ ଦେଖାଯିବାର ସମ୍ଭାବନା ଅଧିକ ଥାଏ। ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ ଶାରୀରିକ ସମ୍ବନ୍ଧ ରଖିବାର ଉପଯୁକ୍ତ ସମୟ। ଗର୍ଭଧାରଣର 14 ସପ୍ତାହ ବା 3 ମାସ ପରଠାରୁ 6 ମାସ ପର୍ଯ୍ୟନ୍ତ ସମ୍ବନ୍ଧ ରଖିବା ନିରାପଦ। ପ୍ରଥମ 3 ସପ୍ତାହ ଭ୍ରୂଣଟିର ସମ୍ପୂର୍ଣ୍ଣ ବିକାଶ ହୋଇନଥିବାରୁ ମିସ୍କ୍ୟାରେଜ୍ ବା ଆବୋରେସନ୍ ହେବାର ଆଶଙ୍କା ଅଧିକ ଦେଖାଯାଏ। ସେହିପରି 6 ମାସରୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ପିଲାଟିର ବିକାଶ ପୂର୍ଣ୍ଣାଙ୍ଗ ରୂପ ବା ଅଭିବୃଦ୍ଧି ହେଉଥିବାରୁ ଏ ସମୟରେ ସମ୍ବନ୍ଧ ରଖିବା ଉଭୟ ମା ଓ ପିଲା ପାଇଁ ବିପଜ୍ଜନକ ହୋଇପାରେ। ଆମେ ସର୍ବଦା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ, ତେଣୁ ଏହିଭଳି ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।